ଆଜିଠୁ ହରିୟାଣା ବିଧାନସଭା ନିର୍ବାଚନ 1031 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି ଭୋଟର। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ 20,636 ବୁଥରେ ଭୋଟିଂର ବ୍ୟବସ୍ଥା କରାଯାଇଛି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଆଜିଠାରୁ ହରିୟାଣା ବିଧାନସଭା ନିର୍ବାଚନ ମଇଦାନରେ ରହିଛନ୍ତି 1031 ପ୍ରାର୍ଥୀ ଏବଂ 2 କୋଟିରୁ ଅଧିକ ଭୋଟର ଆଜି ନିଜର ମତଦାନ ସାବ୍ୟସ୍ତ କରିବେ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି ଏବଂ 20,636 ବୁଥରେ ଭୋଟିଂ କରାଯାଉଛି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ହରିୟାଣାରେ କିଭଳି ଭାବରେ ବର୍ତ୍ତମାନ ଭୋଟିଂ ଚାଲିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।